ଘଞ୍ଚ ଅରଣ୍ୟ ଭିତରେ ଦେଖାଯାଉଥିବା ଏହି ସବୁଜ ଭରା ଜଙ୍ଗଲ ଭିତରେ ଅତି ସୁନ୍ଦର ଭାବରେ ଦେଖାଯାଉଥିବା ଏକ ଛୋଟ ଘରଟିଏ ଅଛି। ଦେଖନ୍ତୁ, ଏଟା ଦେଖିପାରୁଥିବେ, ଏଇଟା ଛୋଟ ଘରଟି ନୁହଁ, ଏଇଟା ଆୟକୁ 20 ବର୍ଷ ତଳର ଏଇଟା ପୁରୁଣା ଘରଟିଏ, ଯେଉଁ ଜାଗାରେ ଛୁଆମାନଙ୍କର ପାଠପଢ଼ା ହେଉଥିଲା। ଇଏ ସେଇ ଜାଗା ଯେଉଁଥିରେ ଛୁଆମାନେ ପାଠ ପଢ଼ିବାକୁ ଆସୁଥିଲେ। ହଁ ଆଜ୍ଞା, ଏଇଟା ଆଉ ଅନ୍ୟ କିଛି ଜାଗା ନୁହଁ, ଇଏ ହେଉଛି ଆମ ଛୋଟ ସମୟର ପାଠ ପଢ଼ିବାକୁ ଯାଉଥିବା ଏଇଟା ପାଠଶାଲା। ଏଇଟା ସେଇ ପାଠଶାଲା ଗୃହ ଯେଉଁଥିରେ ଆମେ ପାଠ ପଢ଼ିବାକୁ ଆସୁଥିଲୁ। ଆଉ ସେଇ ବରଗଛ, ଆଜି ବି ସେଇ ବରଗଛ ମନେ ପଡ଼େ, ଯେମିତିକି ସେମିତି ଠିଆ ହେଇଛି।